ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ପୁସ୍ତକର କାରକ ବିଭକ୍ତି ଦେଖିବା, ତାର ସାମାନ୍ୟ ପରିଚୟ ଆଜି ବିଷୟରେ ଆଲୋଚନା କରିବା। ତେଣୁ ଆଗେ ଦେଖିବା କାରକ କ'ଣ, କାରକ ବିଭକ୍ତି କ'ଣ। ନା କାରକ କାହାକୁ କୁହାଯିବ? ନା କାରକ ହେଉଛି ବାକ୍ୟରେ କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ସେ ହେଉଛି କାରକ। ଗୋଟିଏ ବାକ୍ୟରେ କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ସିଏ ହେଉଛି କାରକ। ଯଥା, ଅଯୋଧ୍ୟାର ରାଜା ଦଶରଥ ପ୍ରାତଃକାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କଲେ। ତେଣୁ ଇଏ ଗୋଟିଏ ବାକ୍ୟ। ଏ ବାକ୍ୟରେ ପ୍ରଥମେ କ୍ରିୟା ଦେଖିବା। କ୍ରିୟା କିଏ? ନା କ୍ରିୟା ହେଉଛି ସିଏ ଯିଏ ଗୋଟେ ବାକ୍ୟର କୌଣସି ଯେଉଁ ପଦ ବାକ୍ୟର କୌଣସି ଗୋଟେ କାର୍ଯ୍ୟକୁ ସୂଚାଇବ। ତେଣୁ ଏଠି ଦାନ କରିବା ଗୋଟେ କାର୍ଯ୍ୟକୁ ସୂଚାଉଥିବାରୁ ତାହେଲେ ଦାନ କଲେ ଗୋଟେ ହେଉଛି କ୍ରିୟା। ତେଣୁ ଏଇ କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି, ସିଏ ଗୋଟେ ଗୋଟେ କାରକ। ତେଣୁ ଆମେ ଦେଖିବା କ୍ରିୟା ସହିତ କାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି। ତେଣୁ ପ୍ରଥମେ ଦାନ କଲେ, ତେଣୁ ପ୍ରଥମେ ଆଗେ ପ୍ରଥମେ ଦେଖିବା ପ୍ରଥମ ବିଭକ୍ତି ଚିହ୍ନ। କିଏ ଦାନ କଲେ? ନା ରାଜା ଦଶରଥ। ତେଣୁ ଇଏ ମଧ୍ୟ ଗୋଟେ କାରକ। ତାପରେ କ'ଣ ଦାନ କଲେ? ନା ଧନ ଦାନ କଲେ। ଇଏ ମଧ୍ୟ ଗୋଟେ କାରକ। ତେଣୁ କାହା ଦ୍ୱାରା ଦାନ କଲେ? ନା ଅମାତ୍ୟମାନଙ୍କ ଦ୍ୱାରା। ଇଏ ମଧ୍ୟ ଗୋଟେ କାରକ। ତାପରେ ଚତୁର୍ଥୀ ବିଭକ୍ତି ଚିହ୍ନ କ'ଣ? କାହାକୁ ଦାନ କଲେ? ଦାନ ଚତୁର୍ଥୀ, ମାଗୁଥିବା ଲୋକକୁ ଦାନ କଲେ। ଇଏ ମଧ୍ୟ ଗୋଟେ କାରକ। ତାପରେ କାହା ଠାରୁ ଦାନ କଲେ? ନା ରାଜକୋଷରୁ ଦାନ କଲେ। ଇଏ ମଧ୍ୟ ଗୋଟେ କାରକ। ତାପରେ କେତେବେଳେ ଦାନ କଲେ? ନା ପ୍ରାତଃ କାଳରେ ଦାନ କଲେ। ଇଏ ମଧ୍ୟ ଗୋଟେ କାରକ। କିନ୍ତୁ ଅଯୋଧ୍ୟାର ଗୋଟେ କାରକ ନୁହେଁ। କାହିଁକି? ନା ଇଏ ଦାନ କରିବା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ କ୍ରିୟା ସହିତ। ନା କାହାର ଦାନ କଲେ? ନା ଅଯୋଧ୍ୟାର ଦାନ କଲେ କହିଲେ ଠିକ୍ ହେବ ନାହିଁ। ତେଣୁ ଅଯୋଧ୍ୟାର ଇଏ ଗୋଟେ କାରକ ନୁହେଁ। ଇଏ ଗୋଟେ କ'ଣ? ନା ଇଏ ଗୋଟେ ହେଉଛି ୟାର କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥିବାରୁ ଏହାର କର୍ତ୍ତା ସହିତ ସମ୍ବନ୍ଧ ଅଛି। ଯଥା, ରାଜା, କାହାର ରାଜା? ନା ଅଯୋଧ୍ୟାର ରାଜା। ତେଣୁ ଅଯୋଧ୍ୟାର ରାଜା, ତେଣୁ ଇଏ କର୍ତ୍ତା ସହିତ ସମ୍ବନ୍ଧ ଥିବାରୁ ଅଯୋଧ୍ୟାର ଗୋଟେ ସମ୍ବନ୍ଧ ପଦ କୁହାଯାଏ, ତାକୁ କାରକ କୁହାଯାଏ ନାହିଁ। ତାପରେ ଦେଖିବା ବିଭକ୍ତି କ'ଣ। ନା ସଂଖ୍ୟା ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ, ସେ ଗୋଟେ ଗୋଟେ ବିଭକ୍ତି। ଯଥା, ବାଳକଟି ଗୋଟେ ପ୍ରଥମ ବିଭକ୍ତି, କର୍ତ୍ତୃକାରକ ଚିହ୍ନିତ ହେଉଛି। ସେମାନଙ୍କର ଷଷ୍ଠୀ ବହୁବଚନ, ସମ୍ବନ୍ଧ ଷଷ୍ଠୀ ବହୁବଚନ। ତେଣୁ ଇଏ ହେଲେ ବିଭକ୍ତି। ଏବେ ଆମେ ଦେଖିବା କାରକ ବିଭକ୍ତିର ଭେଦ। ନା କାରକ କେତେ ପ୍ରକାର? ନା କାରକ ଛଅ ପ୍ରକାର। କି କାରକ? କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଛଅଟି। ବିଭକ୍ତି କିନ୍ତୁ ସାତଟି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତେଣୁ କାରକ ଛଅଟି, ବିଭକ୍ତି ସାତଟି। ତାହେଲେ ଆଉ ଗୋଟେ କ'ଣ ହେବ? ନା କର୍ତ୍ତୃକାରକ ପାଇଁ ପ୍ରଥମ ବିଭକ୍ତି, କର୍ମକାରକ ପାଇଁ ଦ୍ୱିତୀୟ ବିଭକ୍ତି, କରଣକାରକରେ ତୃତୀୟ ବିଭକ୍ତି ପ୍ରୟୋଗ ହୁଏ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ, ଆଉ ଯେଉଁ ସମ୍ବନ୍ଧ ପଦ ରହିନାହିଁ କି, ସେ ସମ୍ବନ୍ଧ ପଦ ପାଇଁ ଷଷ୍ଠୀ ବିଭକ୍ତି ପ୍ରୟୋଗ ହୁଏ। ଏବେ ଆମେ ଗୋଟେ ଗୋଟେ କାରକର ସ୍ୱତନ୍ତ୍ର ରୂପରେ ତାକୁ ଆଲୋଚନା କରିବା। ତେଣୁ ପ୍ରଥମେ ହେଲା କର୍ତ୍ତୃକାରକ ପ୍ରଥମ ବିଭକ୍ତି। କର୍ତ୍ତୃକାରକରେ କେଉଁ ବିଭକ୍ତିର ପ୍ରୟୋଗ ହୁଏ? ନା ପ୍ରଥମ ବିଭକ୍ତି। ତେଣୁ ଆଗେ କର୍ତ୍ତା କିଏ ଦେଖିବା। ନା କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାହା କର୍ତ୍ତା। କ୍ରିୟା ସାଧନ କରିବା ଦ୍ୱାରା ଯିଏ ସ୍ୱତନ୍ତ୍ର ଥାଏ, ପ୍ରଧାନ ଥାଏ, ସିଏ ହେଲା କର୍ତ୍ତା। ଯଥା, ଛାତ୍ର ପଠତି। ତେଣୁ ଆଗେ ଜାଣିବା କିଏ ଏଠି କ୍ରିୟା କିଏ? ପଠତି, ଛାତ୍ରଟି ପଢ଼ୁଛି। ତେଣୁ ପଠତି, କହ ପଠତି? ନା ଛାତ୍ର ପଠତି। ତେଣୁ ଇଏ କ୍ରିୟା ସାଧନ ପାଇଁ ସ୍ୱତନ୍ତ୍ର ଥିବାରୁ ତେଣୁ ଇଏ ହେଲେ କର୍ତ୍ତା। ତେଣୁ କର୍ତ୍ତୃକାରକରେ କେଉଁ ବିଭକ୍ତି ପ୍ରୟୋଗ ହୁଏ? ପ୍ରଥମ ବିଭକ୍ତି। ତେଣୁ ଛାତ୍ର ପଠତି, ଛାତ୍ର ଶବ୍ଦର ବାଳକ ଛାତ୍ର। ସେଇଭଳିଆ ଜ୍ୟୋତିର୍ମୟୀ ପଶ୍ୟତି, ପଶୁ ଦେଖୁଛି। କିଏ ଦେଖୁଛି? ନା ଜ୍ୟୋତିର୍ମୟୀ ଦେଖୁଛି। ତେଣୁ କିଏ ଲଗେଇଦେଲେ ସେ କର୍ତ୍ତା ଆସିଯିବ। ତେଣୁ କିଏ ଦେଖୁଛି? ଜ୍ୟୋତିର୍ମୟୀ। ତେଣୁ ଜ୍ୟୋତିର୍ମୟୀ ଯେହେତୁ ଦେଖୁଛି, ତେଣୁ ଜ୍ୟୋତିର୍ମୟୀ କି ତେଣୁ କ'ଣ? ନା କର୍ତ୍ତୃକାରକ। ଜ୍ୟୋତିର୍ମୟୀ ହେଉଛି କର୍ତ୍ତୃକାରକ। ତେଣୁ କର୍ତ୍ତୃକାରକରେ କି ବିଭକ୍ତି ହୁଏ? ନା ପ୍ରଥମା ବିଭକ୍ତି। ଯଦି ପଚାରି ଦେଇଥିବ ସକାରଣ ବିଭକ୍ତି, ଯଦି ଛାତ୍ର ତଳେ ଅଣ୍ଡରଲାଇନ୍ କରିଦେଇଥିବ, ଜ୍ୟୋତିର୍ମୟୀ ତଳେ ଅଣ୍ଡରଲାଇନ୍ କରିଦେଇକି ପଚାରି ଦେଇଛି ଆର ସକାରଣ ବିଭକ୍ତି କ'ଣ, ତାହେଲେ ଲେଖିବ ଉକ୍ତେ କର୍ତ୍ତରୀ ପ୍ରଥମା। ଏହିପରି ଭାବରେ ତୁମେ ଆହୁରି ଦୁଇ ତିନୋଟି ଉଦାହରଣ ଲେଖିପାରିବ। ଏହାପରେ ଆମେ ଦେଖିବା କର୍ମକାରକ ଦ୍ୱିତୀୟ ବିଭକ୍ତି। କର୍ମକାରକରେ କେଉଁ ବିଭକ୍ତି ପ୍ରୟୋଗ ହୁଏ? ଦ୍ୱିତୀୟ ବିଭକ୍ତି। ତେଣୁ କର୍ମ କ'ଣ? କର୍ତ୍ତାର ପ୍ରଧାନ ଲକ୍ଷ୍ୟ କର୍ମ। କର୍ତ୍ତାର ଯେଉଁଟା ପ୍ରଧାନ ଲକ୍ଷ୍ୟ, ଯେଉଁଟା ସାଧନ କରିବା ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ, ସେ ହେଉଛି କର୍ମ। ଦେଖିବା, ଆଭାସ ସଂସ୍କୃତମ ପଠତି। ତେଣୁ ପ୍ରଥମେ କହିଦେଇଛି, ଆଗେ ଦେଖିବା କ୍ରିୟା କିଏ। ନା ପଠତି। କିଏ ପଢ଼ୁଛି? ନା ଆଭାସ ପଠତି। ତେଣୁ ଆଭାସ କିଏ ପଢ଼ୁଛି? କହ ପଠତି? ତାହେଲେ ହେଉଛି ଆଭାସ ହେଉଛି କର୍ତ୍ତରୀ ପ୍ରଥମା, ପୂର୍ବରୁ ପଢ଼ିଥିଲେ। କିନ୍ତୁ ଆଭାସ ସଂସ୍କୃତମ ପଠତି, ତେଣୁ କର୍ତ୍ତା ହେଉଛି ଆଭାସ, କ୍ରିୟା ହେଉଛି ପଠତି। କର୍ତ୍ତାର ମୁଖ୍ୟ ଲକ୍ଷ୍ୟ କ'ଣ କରିବା? ନା ସଂସ୍କୃତ ପଢ଼ିବା। ତେଣୁ ସଂସ୍କୃତ ହେଉଛି କର୍ମ। ତେଣୁ କର୍ମକାରକରେ କେଉଁ ବିଭକ୍ତି ହୁଏ? ନା ଦ୍ୱିତୀୟା ବିଭକ୍ତି। ସେଇଭଳିଆ ଦୀପକ ଚିତ୍ରମ ପଶ୍ୟତି, ଦେଖୁଛି। କିଏ ଦେଖୁଛି? ନା ଦୀପକ। ତେଣୁ ଦୀପକଟା ହେଉଛି ଉକ୍ତେ କର୍ତ୍ତରୀ ପ୍ରଥମା, କର୍ତ୍ତା। ତେଣୁ ଦୀପକର କର୍ତ୍ତାର ପ୍ରଧାନ ଲକ୍ଷ୍ୟ କର୍ମ। ତେଣୁ ଦୀପକର ପ୍ରଧାନ ଲକ୍ଷ୍ୟ କ'ଣ? ଚିତ୍ରକୁ ଦେଖିବା। ତେଣୁ ଚିତ୍ରମ କ'ଣ? କାହିଁ ଇଏ ହେଉଛି ଗୋଟେ କର୍ମ। ତେଣୁ କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି। ତେଣୁ ବାଳକମ୍ ଚିତ୍ରମ, ଦ୍ୱିତୀୟ ବିଭକ୍ତି। ତେଣୁ ତାର ସକାରଣ ବିଭକ୍ତି କ'ଣ ହେବ? ନା ଅନୁକ୍ତେ କର୍ମଣି ଦ୍ୱିତୀୟା। ତାକୁ ଯଦି ସକାରଣ ବିଭକ୍ତି ପଚାରିଥିବ, ତାକୁ କହିବା ଅନୁକ୍ତେ କର୍ମଣି ଦ୍ୱିତୀୟା। ଏହାପରେ ଆମେ ଦେଖିବା କରଣ କାରକ ତୃତୀୟ ବିଭକ୍ତି। କରଣ କାରକରେ କେଉଁ ବିଭକ୍ତି ପ୍ରୟୋଗ ହୁଏ ନା ତୃତୀୟ ବିଭକ୍ତି, ଆମେ ଆଗରୁ ଜାଣିଛନ୍ତି। ତେଣୁ କରଣ କିଏ ନା କ୍ରିୟା ସାଧନାରେ କର୍ତ୍ତାର ପ୍ରଧାନ ସହାୟକ କରଣ। ନା କ୍ରିୟା ସାଧନ କରିବା ବେଳେ କର୍ତ୍ତାକୁ ଯିଏ ପ୍ରଧାନ ସହାୟକ ହୁଏ ସେ ହେଲା କରଣ। ଦେଖିବା ଯଥା ଅର୍ପିତା ଦ୍ୱିଚକ୍ରିକା ଯାନେନ ବିଦ୍ୟାଳୟ ଆଗଚ୍ଛତି। ଅର୍ପିତା ସାଇକେଲରେ ବିଦ୍ୟାଳୟକୁ ଆସୁଛି। ଆଗେ ଜାଣିବା କ୍ରିୟା କିଏ ନା ଆଗଚ୍ଛତି। କିଏ ଆସୁଛି ନା ଅର୍ପିତା ଆଗଚ୍ଛତି। ଇଏ ହେଲା କର୍ତ୍ତା। କର୍ତ୍ତାର କର୍ତ୍ତୃକାର ପ୍ରଥମ ବ୍ୟକ୍ତି ହୁଏ। ତାପରେ କେଉଁଠିକି ଆସୁଛି ନା ବିଦ୍ୟାଳୟକୁ। ଇଏ ହେଲା ଦ୍ୱିତୀୟା, କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଦ୍ୱିତୀୟା। ତାହେଲେ ତାହେଲେ ଦ୍ୱିଚକ୍ରିଆ ଯାନ କ'ଣ ନା ଦ୍ୱିଚକ୍ରିଆ ହେଉଛି କ୍ରିୟାର ସାଧନାରେ କର୍ତ୍ତାର ପ୍ରଧାନ ସହାୟକ। ତେଣୁ କ୍ରିୟା ଅର୍ପିତାକୁ କ୍ରିୟା ସାଧନ କରିବାକୁ ବିଦ୍ୟାଳୟକୁ ଯିବାର ମୁଖ୍ୟ ସାଧନ କିଏ ନା ଦ୍ୱିଚକ୍ରିକା ଯାନ ମାନେ ସାଇକେଲ। ତେଣୁ ଇଏ ହେଲେ କରଣକାରକ। ଏ କରଣକାରକ କେଉଁ ବ୍ୟକ୍ତି ହୁଏ ନା ତୃତୀୟ ବ୍ୟକ୍ତି ହୁଏ। ତାପରେ ଲିପ୍ସା ହସ୍ତେନ ଖାଦତି। ଲିପ୍ସା ଲିପ୍ସା ହାତରେ ଖାଉଛି। ତେଣୁ କ୍ରିୟା କିଏ ଖାଦତି। ତେଣୁ କିଏ ଖାଉଛି ନା ଲିପ୍ସା, ଇଏ କର୍ତ୍ତା। ତେଣୁ ଲିପ୍ସାକୁ ଖାଇବାରେ କିଏ ପ୍ରଧାନ ସହାୟକ ହେଉଛି ନା ହସ୍ତେନ। ତେଣୁ ହସ୍ତେନ ହେଉଥିବାରୁ ଇଏ ହେଲା କରଣକାରକ। କରଣକାରକ ତୃତୀୟ ବ୍ୟକ୍ତି ହୁଏ। ତେଣୁ କ'ଣ କୁହାଯାଏ ସକାରଣ ବ୍ୟକ୍ତି କ'ଣ କହିବା ନା କରଣେ ତୃତୀୟା। ଏବେ ଆମେ ଦେଖିବା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ ହୁଏ। ତେଣୁ ସମ୍ପ୍ରଦାନ କିଏ ନା କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ସେ ସମ୍ପ୍ରଦାନ। କର୍ତ୍ତା କୌଣସି ବ୍ୟକ୍ତି ଯଦି କୌଣସି ଜିନିଷ ଦେବାକୁ ଇଚ୍ଛା କରେ ତାହେଲେ ଦାନାର୍ଥ ଚତୁର୍ଥୀ। ତେଣୁ ଦାନ କରିବା ଅର୍ଥରେ ଚତୁର୍ଥୀ ହୁଏ। ଦେଖିବା କ'ଣ ନା ଦେବାଶିଷ ବ୍ରାହ୍ମଣାୟ ଧନମ ଦଦାତି। ଏଇଟା ପ୍ରଥମେ ଦେଖିବା କ୍ରିୟା କିଏ ନା ଦଦାତି। କିଏ ଦେଉଛି ନା ଦେବାଶିଷ ଦେଉଛି। ଇଏ ହେଲା କର୍ତ୍ତା। କିଏ ଲଗେଇନେ କର୍ତ୍ତା। କ'ଣ ଦେଉଛି ଧନମ। ଇଏ ହେଲା କର୍ମ ପ୍ରଧାନ ଲକ୍ଷ୍ୟ ଧନ ଦେବା। କିନ୍ତୁ କାହାକୁ ଦେଉଛି, କାହାକୁ ଦାନ କରୁଛି? ଯେଉଁ କର୍ତ୍ତା ଯେଉଁ ଦେବାକୁ ଇଚ୍ଛା କରେ କାହାକୁ ଦେବାକୁ ଇଚ୍ଛା କରୁଛି ନା ବ୍ରାହ୍ମଣାୟ। ତେଣୁ ବ୍ରାହ୍ମଣାୟ ଦେବାକୁ ଇଚ୍ଛା କରୁଥିବାରୁ ବ୍ରାହ୍ମଣାୟ ହେଲା କ'ଣ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ବ୍ରାହ୍ମଣାୟ ସମ୍ପ୍ରଦାନ ଚତୁର୍ଥୀ। ସେଇଭଳିଆ ଶିକ୍ଷକ ମହ୍ୟମ ପୁସ୍ତକମ ଦଦାତି। ଶିକ୍ଷକ ଦଦାତି, ଦଦାତି ଦେଉଛି କାହାକୁ, କିଏ ଦେଉଛି? ଶିକ୍ଷକ କର୍ତ୍ତା। କ'ଣ ଦେଉଛି? ପୁସ୍ତକ କର୍ମ ପ୍ରଧାନ ଲକ୍ଷ୍ୟ। କିନ୍ତୁ ମହ୍ୟମଟା କ'ଣ ନା କାହାକୁ ଦେବାକୁ ଚାହୁଁଛି ନା କାହାକୁ? ମହ୍ୟମ ହେଉଛି ସମ୍ପ୍ରଦାନ କାରକ। ତେଣୁ ଅସ୍ମ ଶବ୍ଦର ଚତୁର୍ଥୀ ଏକବଚନ ମହ୍ୟମ ମତେ। ତେଣୁ ଚତୁର୍ଥୀ ଏକବଚନ ହେଲା। ତେଣୁ ସମ୍ପ୍ରଦାନ କାରକରେ କି ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି। ତେଣୁ ୟାକୁ କ'ଣ କହିବା? ସକାରଣ ବିଭକ୍ତି କ'ଣ କହିବା ନା ସମ୍ପ୍ରଦାନ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ ବୋଲି କୁହାହେବ। ଏହାପରେ ଆମେ ଦେଖିବା ଅପାଦାନ କାରକ ପଞ୍ଚମ ବ୍ୟକ୍ତି। ଅପାଦାନ କାରକରେ କେଉଁ ବ୍ୟକ୍ତି ହୁଏ ନା ପଞ୍ଚମ ବ୍ୟକ୍ତି। ନା ଅପାଦାନ କ'ଣ? ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ ତା ଅପାଦାନ। ଅପାଦାନ କାହାକୁ କହିବା ନା ଯାହାଠାରୁ କୌଣସି ବ୍ୟକ୍ତି ବା ବସ୍ତୁର ବିଚ୍ଛେଦ ଯଦି ହେଇଯିବ ସେ ହେଲା ଅପାଦାନ। ଯଥା ବୃକ୍ଷାତ ଫଲମ ପତତି। ତାର କ୍ରିୟା କିଏ? ପତତି। ସବୁବେଳେ କ୍ରିୟା ଦେଖିବ ପତତି କ'ଣ ପଡ଼ୁଛି ନା ଫଳ ହେଲା କର୍ତ୍ତା। କିନ୍ତୁ କେଉଁଠାରୁ ପଡ଼ୁଛି? ଯାହାଠାରୁ ବସ୍ତୁର ବିଚ୍ଛେଦ ହୁଏ। କାହାଠାରୁ ବିଚ୍ଛେଦ ହେଉଛି ନା ବୃକ୍ଷାତେ। ତେଣୁ ବୃକ୍ଷାତ ଯେଉଁଟା ବିଚ୍ଛେଦ ହେଇଥିବାରୁ ଇଏ ହେଲା ଅପାଦାନ କାରକ। ଅପାଦାନ କାରକରେ କେଉଁ ବ୍ୟକ୍ତି ହୁଏ ନା ପଞ୍ଚମୀ ବ୍ୟକ୍ତି। ସେଇଭଳିଆ ବୃକ୍ଷାତେ ରୂପ ବିଦ୍ୟାଳୟାତେ ରୂପଲ ଆଗଚ୍ଛତି। ବୁଝିଲ? ତାହେଲେ ବିଦ୍ୟାଳୟରୁ ରୂପଲ ଆସୁଛି। ତେଣୁ କ୍ରିୟା କିଏ? ଆଗଚ୍ଛତି। କିଏ ଆସୁଛି ନା ରୂପଲ ଆସୁଛି। ତେଣୁ ରୂପଲ ହେଲା କର୍ତ୍ତା। କିନ୍ତୁ କେଉଁଠାରୁ ତାର ବିଚ୍ଛେଦ ହେଉଛି? କ'ଣ କହିଛି ଆମକୁ? ଯେଉଁ ବ୍ୟକ୍ତି ବ୍ୟକ୍ତିର ବିଚ୍ଛେଦ ଯାହାଠାରୁ। ତେଣୁ ବିଦ୍ୟାଳୟରୁ ତାର ବିଚ୍ଛେଦ ହେଇଥିବାରୁ ଏଠି କେଉଁ କାରକ ହେଲା ନା ଅପାଦାନ କାରକ। ତେଣୁ ଅପାଦାନ କାରକରେ କେଉଁ ବ୍ୟକ୍ତି ନା ପଞ୍ଚମୀ। ତେଣୁ ବିଦ୍ୟାଳୟାତେ ବାଳକାତେ ପଞ୍ଚମୀ ବ୍ୟକ୍ତି ଏକ ବଚନ ବିଦ୍ୟାଳୟାତେ। ତେଣୁ ଏହାର ସକାରଣ ବ୍ୟକ୍ତି କ'ଣ କହିବା ନା ଅପାଦାନେ ପଞ୍ଚମୀ। ଆମେ ଯଦି ପଚାରିଥିବ ସକାରଣ ବ୍ୟକ୍ତି ଲେଖ, ତାହେଲେ ଲେଖିବ ଅପାଦାନେ ପଞ୍ଚମୀ। ଏବେ ଦେଖିବା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ଆମେ ଜାଣିଛନ୍ତି ଷଷ୍ଠୀ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ଗୋଟେ କାରକ ନୁହେଁ, ଗୋଟେ ସମ୍ବନ୍ଧ ପଦ। ସେଠି କେଉଁ ବ୍ୟକ୍ତି ପ୍ରୟୋଗ ହୁଏ ନା ଷଷ୍ଠୀ ବିଭକ୍ତି। ଦେଖିବା କ'ଣ? ଯାହାର କ୍ରିୟା ସହ ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଇ କର୍ତ୍ତା ସହିତ ସମ୍ବନ୍ଧ ଥାଏ। ଯାହାର କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥାଇ କର୍ତ୍ତା ସହିତ ସମ୍ବନ୍ଧ ଥାଏ ସେ ହେଲା ସମ୍ବନ୍ଧ ପଦ। ଆମେ ଆଗରୁ ପଢ଼ିଛନ୍ତି। ତେଣୁ ଦେଖିବା ଯଥା ସତ୍ୟସ୍ୟ ପିତା ଆଗଚ୍ଛତି ପୃଚ୍ଛତି। ସତ୍ୟସ୍ୟ ପିତା ପୃଚ୍ଛତି ପୃଚ୍ଛତି। ତେଣୁ ପୃଚ୍ଛତି ପୁଣି ପଚାରୁଛି, ସତ୍ୟର ବାପା ପଚାରୁଛନ୍ତି। ତେଣୁ ପୃଚ୍ଛତି ହେଉଛି କ୍ରିୟା। କିଏ ପଚାରୁଛି? ପିତା ପଚାରୁଛି। ଇଏ କ୍ରିୟା ସହିତ ସମ୍ବନ୍ଧ ଥିବ, ଇଏ ହେଲା କର୍ତ୍ତା କର୍ତ୍ତୃକାରକ। କିନ୍ତୁ କାହାର ପୃଚ୍ଛତି ପଚାରିଲେ ତାର ଉତ୍ତର ଆସିବନି। ତେଣୁ ସତ୍ୟସ୍ୟ କ୍ରିୟା ପୃଚ୍ଛତି ସହିତ ସମ୍ବନ୍ଧ ନଥିବାରୁ ନା ସତ୍ୟସ୍ୟ କାହା ସହିତ ସମ୍ବନ୍ଧ ନା ପିତା ସହିତ। କାହାର ପିତା ନା ସତ୍ୟସ୍ୟ ପିତା। ତେଣୁ ପିତା ସହିତ କର୍ତ୍ତା ସହିତ ସମ୍ବନ୍ଧ ଥିବାରୁ ସତ୍ୟସ୍ୟ ହେଉଛି ଗୋଟେ ସମ୍ବନ୍ଧ ପଦ। ତେଣୁ ସମ୍ବନ୍ଧ ପଦରେ କେଉଁ ବ୍ୟକ୍ତି ହୁଏ? ଷଷ୍ଠୀ ବ୍ୟକ୍ତି। ବାଳକସ୍ୟ ସତ୍ୟସ୍ୟ। ସେହିପରି ବିଶ୍ୱଜିତସ୍ୟ ମିତ୍ରମ୍ ଖେଲତି। ଖେଳୁଛି, କିଏ ଖେଳୁଛି ନା ମିତ୍ର ଖେଳୁଛି। ତେଣୁ ମିତ୍ର ହେଉଛି କର୍ତ୍ତା, କ୍ରିୟା ସହିତ ସମ୍ବନ୍ଧ ଅଛି। କିନ୍ତୁ କାହାର ଖେଳୁଛି ଯଦି କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ମିତ୍ର ସହିତ ବିଶ୍ୱଜିତର ସମ୍ବନ୍ଧ ଥିବାରୁ କାହାର ମିତ୍ର ନା ବିଶ୍ୱଜିତସ୍ୟ ମିତ୍ର। ତେଣୁ ବିଶ୍ୱଜିତସ୍ୟ କାରକ ନ ହେଇକି କ'ଣ ହେଲା ନା ସମ୍ବନ୍ଧ ପଦ। ତେଣୁ ସମ୍ବନ୍ଧ ପଦରେ କେଉଁ ବ୍ୟକ୍ତି? ଷଷ୍ଠୀ ବ୍ୟକ୍ତି। ତେଣୁ ବାଳକସ୍ୟ ବିଶ୍ୱଜିତସ୍ୟ ହେଲା। ତେଣୁ ଏଇ ଯେଉଁ ସତ୍ୟସ୍ୟ ବିଶ୍ୱଜିତସ୍ୟ ସକାରଣ ବ୍ୟକ୍ତି କ'ଣ ନା ସମ୍ବନ୍ଧେ ଷଷ୍ଠୀ ବୋଲି ଲେଖିବା। ତାପରେ ଦେଖିବା ଅଧିକରଣ କାରକ ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କେଉଁ ବ୍ୟକ୍ତି ହୁଏ? ସପ୍ତମୀ ବିଭକ୍ତି ହୁଏ। ତେଣୁ ଅଧିକରଣ କିଏ ନା ଯିଏ ଧାରଣ କରେ ବା ଆଧାର ସେ ଅଧିକରଣ। ଯିଏ କୌଣସି ଗୋଟେ ଜିନିଷକୁ ଧାରଣ କରେ ବା ଆଧାର ହେଇଥାଏ ସେ ହେଲା ଅଧିକରଣ। ଏ ଅଧିକରଣ ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ତେଣୁ ସ୍ଥାନାଧିକରଣ ଗୋଟେ ଉଦାହରଣ ଦେଖିବା। ସୁଦୀପ୍ତା ଶିଶୁ ମନ୍ଦିରରେ ପଠତି। କିନ୍ତୁ କ୍ରିୟା କିଏ? ପଠତି। କିଏ ପଢ଼ୁଛି? ସୁଦୀପ୍ତା। ତେଣୁ କର୍ତ୍ତା, କର୍ତ୍ତୃକାର ପ୍ରଥମ ବିଭକ୍ତି ହେଲା। କିନ୍ତୁ କେଉଁଠାରେ, ତା କେଉଁ ସ୍ଥାନରେ ପଢ଼ୁଛି ନା ଶିଶୁ ମନ୍ଦିରରେ। ତେଣୁ ଇଏ ହେଲା ସପ୍ତମୀ। ଶିଶୁ ମନ୍ଦିରରେ, ଶିଶୁ ମନ୍ଦିରରେ, ତେଣୁ ଇଏ ହେଲା ସପ୍ତମୀ ବିଭକ୍ତି। ତେଣୁ ଇଏ ହେଲା ସପ୍ତମୀ ବିଭକ୍ତି, ତେଣୁ ସ୍ଥାନ ଅଧିକରଣେ ସପ୍ତମୀ। ସେଇଭଳିଆ କାଳ ଅଧିକରଣ ଉଦାହରଣ ଦେଖିବା। ଫଲ୍ଗୁନ ମାସେ ହୋଲିକ ଉତ୍ସବ ଭବତି। ତେଣୁ ଭବତି ହୁଏ, କ'ଣ ହୁଏ ନା ହୋଲିକ ଉତ୍ସବ। ଇଏ ହେଲା କର୍ତ୍ତା। କ'ଣ ହୁଏ? ତେଣୁ ପ୍ରଥମ ବିଭକ୍ତି କର୍ତ୍ତୃକାରକ। କିନ୍ତୁ କେଉଁ କେଉଁ କାଳ, କେଉଁ ସମୟରେ? ତେଣୁ ଫଲ୍ଗୁନ ମାସରେ, ତେଣୁ ଫଗୁଲ ମାସେ। ତେଣୁ ଫଲ୍ଗୁନ ମାସଟା କ'ଣ? ଯେହେତୁ ଏଇଟା ଆଧାର, ତେଣୁ କାଳ ହେଇଥିବାରୁ ତେଣୁ କାଳ ଅଧିକରଣ, ତେଣୁ ସପ୍ତମୀ ବିଭକ୍ତି ହୁଏ। ତେଣୁ ଅଧିକରଣ ସପ୍ତମୀ। ସେଇଟା ବିଷୟ ଅଧିକରଣ ଗୋଟେ ଉଦାହରଣ ଦେଖିବା। ଉପାସନା ସଂସ୍କୃତେ ନିପୁଣା। ନିପୁଣା ଅଟେ ହେଉଛି କ୍ରିୟା। ତେଣୁ କିଏ ନିପୁଣା? ଉପାସନା କର୍ତ୍ତୃକାରକ, ପ୍ରଥମ ବିଭକ୍ତି ହେଲା। କିନ୍ତୁ କେଉଁଥିରେ, କେଉଁ ବିଷୟରେ ନିପୁଣ? ତେଣୁ କୁହାଯାଇଛି ସଂସ୍କୃତରେ ନିପୁଣ। ତେଣୁ ସଂସ୍କୃତେ ନିପୁଣ, ତେଣୁ ସଂସ୍କୃତେ ଅଧିକରଣ କାରକ। ତେଣୁ କେଉଁ ବିଭକ୍ତି ହେବ? ସପ୍ତମୀ। ସଂସ୍କୃତେ ସପ୍ତମୀ ବିଭକ୍ତି ହେଇଛି। ବାଳକେ ସଂସ୍କୃତେ। ତେଣୁ ଏଇ ଯେଉଁ ଶିଶୁ ମନ୍ଦିରରେ ଫାଲ୍ଗୁନ ମାସେ ବି ସଂସ୍କୃତେ, ଇଏ ଆର ସକାରଣ ବିଭକ୍ତି କ'ଣ ନା ଅଧିକରଣେ ସପ୍ତମୀ। ତେଣୁ ଏହିପରି ଭାବରେ ଆମେ କାରକ ବିଭକ୍ତିର ସାମାନ୍ୟ ପରିଚୟ ଦେଖିଲେ। ଯାହାର ଯିଏ ପ୍ରଥମରେ ମୂଳ କାରକ ବିଭକ୍ତିରେ ମୂଳ ଦେବାକୁ, ଗୋଡ଼ ପାଦ ଦେବାକୁ ଚାହୁଁଛି, ତା ପାଇଁ ବିଶେଷ ଉପଯୋଗୀ ହେବ। ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଆର ବିସ୍ତୃତ ରୂପରେ ଦେଖିବା। ତେଣୁ ଏଇ ଭିଡ଼ିଓଟି ଯାହାକୁ କିଛି ଉପକାର ହେଇପାରୁଛି, ସେମାନେ ଏହାକୁ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଯାହାର କୌଣସି ଆ ବିଷୟରେ କୌଣସି ପ୍ରଶ୍ନ ରହିଯାଇଛି, ସେମାନେ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ। ରହୁଛି, ଧନ୍ୟବାଦ।